ଗତ ଥର ମୁଁ ପାଦମପୁର କନଷ୍ଟିଚୁଏନ୍ସି ପାଇଁ କିଛି ଘୋଷଣା କରିଥିଲି, ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV ସବ୍ଷ୍ଟେସନ୍ ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଫିନାନ୍ସ କମିଶନ ହାଜ୍ କ୍ଲିୟରଲି ସେଡ୍ ନୋ ସ୍ପେଶାଲ ଷ୍ଟେଟସ୍ କ୍ୟାନ୍ ବି ଗିଭେନ୍, and that is the reason why there are other demands from many other states on special status, like for instance Andhra and Telangana, which during the bifurcation was the special status was considered, but the finance commission's clear opinion was no more finance, no more special status category.